ରାତିରେ ଦିୱାଲି ଦିନରେ ଦଶହରା କିଏ ଖାଇବ ଆସ ଦାମ ଦହିବରା ଗରମ ଘୁଗୁନି କି ଗରମ ଦମ କିଏ ଖାଇବ ଆସ ଦାମ ଆଳୁଦମ ଏ ଦହିବରା ତ ଦହିବରା ଗରମ ଅଛି ତ ଘଷି ନିଆ ପାଟିରେ ଆଳୁଦମ ପକେଇବ ପଛଆଡୁ ଲାଭା ବାହାରିବ ଅନାନି ମୋ ପୁଅ ଖାଇବ ଯଦି ତା ପଛରୁ କିଛି ଗରମ ବାହାରେ ସବୁ ଦହିବରାକୁ ନେଇ ତା ପାଟିରେ ପୁରେଇ ଦେବି ବାବା ଏଇଠି ଖାଉଥା ମୁଁ ବିଲ ଟିକେ ବୁଲିକି ଆସ ଖାଇବା ଦହିବରା ଦହିବରା ମତେ ଗୋଟେ ଫୁଲ ପ୍ଲେଟ ଦିଅନି ଫୁଲ ପ୍ଲେଟ अबे हाफ प्लेट दे तू अधा बाटर गली फुल प्लेट नब हाफ खा ଖାଇବା